ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ 96ତମ ଜନ୍ମବାର୍ଷିକୀ। ଦେଶ ପାଇଁ ଅଟଳଜୀଙ୍କ ଅବଦାନ ଅତୁଳନୀୟ। ଆଜି ତାଙ୍କ ଜନ୍ମବାର୍ଷିକୀରେ ଦିଲ୍ଲୀ ଶହୀଦ ଅଟଳରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ସେଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। 1924 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। 1998ରୁ 2004 ଯାଏଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାରର ନେତୃତ୍ୱ ନେଇଥିବା ଏହି ଅନୁଭବୀ ନେତା ଭାରତୀୟ ଜନତା ପାର୍ଟିର ପ୍ରଥମ ବ୍ୟକ୍ତି ଥିଲେ ଯିଏ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସେ ପ୍ରଧାନମନ୍ତ୍ରୀ ଭାବରେ 1996, 1998ରୁ 1999 ଏବଂ ପରେ ପରେ 1999ରୁ 2004 ମଧ୍ୟରେ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ 3 ଥର କାର୍ଯ୍ୟ କରିଥିଲେ।